ମର୍ଣ୍ଣିଂ ଜୁହାର ଜେ ମା ପାଟଣେଶ୍ୱରୀ ଜେ ମା ସମଲେଇ ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋ ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ମୁଇଁ କଲ୍ୟାଣୀ ମୋର ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କେ ସମସ୍ତଙ୍କେ ସ୍ୱାଗତ କରୁଛେ। ନୂଆ ପୁରୁଣା ଯାହା ବି ଯୋଡ଼ିଛନ୍ ମୋର ଚ୍ୟାନେଲ୍ରେ ସମସ୍ତଙ୍କେ ସ୍ୱାଗତ ଆଉ ସମସ୍ତଙ୍କେ ଦିଲସେ ଧନ୍ୟବାଦ। ତ ଦେଖମା ଆଜିର ଭିଡ଼ିଓରେ କାଣା ଅଛେ। ତ ଏଇଟା ମୁଇଁ ଟିକେ ବନେଇ ଦେଉଛେ ନିନି ଲାଗି ପାସ୍ତା। ତ ନିନି ଆଜି ପାସ୍ତା ଖାଇବା ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଭାତ ଡାଲିଟା ହେଇଗଲାନ ତ ମୁଇଁ ଆଜି ବାଇଗଣର ଗୋଟେ ନ୍ୟୁ ରେସିପି ଦେଖାମି। ଏନ୍ତା କରିକି ରାନ୍ଧିକିରି ଖାଇ ଦେଖୁନ୍ ଥରେ, ବହୁତ ଟେଷ୍ଟ ଲାଗ୍ସି। ତ ଦେଖମା ଭିଡ଼ିଓ। କିନି ବହୁତ ଟେଷ୍ଟ ଲାଗ୍ସି। ଏନ୍ତା କରି ରାନ୍ଧିଲେ ପୁରା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଥରେ ରାନ୍ଧିକିରି ଖାଉନ୍। ଏନ୍ତା କରି ତା ଟେଷ୍ଟ ଏଟା ଜାଣିବା ବି ବହୁତ ବଢ଼ିଆ ଲାଗ୍ସି। ଆଉ କିଏ କେନ୍ତା କରି ରାନ୍ଧସନ୍ ଯିବି କମେଣ୍ଟରେ କହିବି। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବାଇଗଣ ଭର୍ତ୍ତା କଲେ। ଆଉ ମୁଁ ବାଇଗଣ ଭର୍ତ୍ତାରେ କାଣା କାଣା ମିଶଉଛେ ଯେ ଆଗକେ ଦେଖୁଛେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମିର୍ଚାକେ ସବୁ ଦେଖିକି ଚିରିକି ମାନେ କାଟି ଦେଉଛେ ଦିଦି ଖାଲି କରି ମଝିରେ ଟିକେ ଟିକେ। ଆଉ ଏଇଟା ପିଆଜକେ ବି କାଟି ନେଉଛେ। ଆଉ ଚଟନି ପତର ବି କାଟମା। ଆଉ ପତାଲି ଆଉ ଚିଙ୍ଗି ବି ଟିକେ ଦେମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ଭଲ ଲାଗ୍ବା ବାଇଗନ ଭର୍ତ୍ତାର ରେସିପି। ଏନ୍ତା କରି ରାନ୍ଧି ବେଲେ ନା ବହୁତ ବଢ଼ିଆ ପୁରା ଟେଷ୍ଟ ଲାଗ୍ସି। ମୁଁ ତ ପ୍ରାୟ ଏନ୍ତା କରି ରାନ୍ଧସି। ସବୁକେ ଆଗ କାଟି ନେସି, ତାପରେ ସିଆଡ଼େ ପାଣି ଗରମ କରିଦେ। ଶୁଖା ଚିଙ୍ଗିରି ଟିକେ ଦେବା ଲାଗି, କଞ୍ଚା ଚିଙ୍ଗିରି ଦେଲେ ବି ହେସି। ତ କଞ୍ଚା ଚିଙ୍ଗିରି ତ ଇଆ ଦେଲିନ, ଶୁଖା ଚିଙ୍ଗିରି ଦେମା। ଆଉ ପିଆଜିଟା ଦୁଇଟା ନ ଦେମି, ବେଶୀ ନି ଦିଏ। ନିନି ହେଇଟି ପାରବୁ ନିନି ଆଉ ଗୋଟେ ମୁଇଁ ପନିକିରେ କାଟ୍ସି। ମୋତେ ପନିକିରେ ସୁବିଧା ଲାଗ୍ସି, ଛୁରୀରେ ଏତେ ସୁବିଧା ନାଇଁ ଲାଗେ। ତ ପନିକିରେ କାଟ୍ସି ମୁଇଁ। ଦେଖୁନ୍ ମୋର ଏଇଟା କାଟବାର ହେଇଗଲା। ତ ଧନିଆ ପତ୍ର ଟିକେ କାଟବାର ଅଛି। ଆଉ ଏଇଟା ବାଇଗନ୍କେ ମୁଇଁ ଫାଷ୍ଟ ଇଟା ଦେଲେ ଟିକେ। ଆଉ ତାପରେ ବନାମା ବାଇଗନ୍ ଭର୍ତ୍ତା ଗୋଟେ ନ୍ୟୁ ପ୍ରକାରରେ। ଆପଣମାନଙ୍କର ଭିତରୁ ରାନ୍ଧୁଥିବେ ବି ପ୍ରାୟ ଜଣ। ତ ମୁଇଁ ଇ ପ୍ରକାରରେ ରାନ୍ଧିକିନି ବାଇଗନ୍ ଭର୍ତ୍ତାଟା କେବେ ଏଇ ରେସିପିଟା ସେୟାର ବି କରିବାର ଆପଣମାନଙ୍କେ। ତ ଭାବିଲି ଟିକେ ସେୟାର କରିଦେସି ବୋଲିକିରି। ଆଉ ଆପଣମାନେ ବି ଥରେ ରାନ୍ଧିକିରି ଖାଇ ଦେଖିବେ ଆଉ କେନ୍ତା ଲାଗୁଛି ଯେ କମେଣ୍ଟରେ କହିବେ। ଆଉ କଢ଼ା କୋଢ଼ି କିନି ନାଇଁ ନ ବାଇଗନରେ, ପୁରା ସଫା ବାଇଗନେ। ଭିତରଟା ତାର ବହୁତ ବଢ଼ିଆ ହେଇଛି, ସଫା ହେଇଛି। ତ ସବୁ ବାଇଗନ୍କେ ମିନା କରି ଉଞ୍ଚଲି ନେଉଛେ। ବାଇଗନ୍କେ ଚପି ନେଉଛେ ନାଇଁ।
ତ ରଖିଛେ ଆଉ ଚିଙ୍ଗିଟା ଚିଙ୍ଗିକି ଗରମ ପାଣିରେ ରିତିକି ତ ଚିଙ୍ଗିଟା ଚାଙ୍ଗି ରଖିଛେ ଗୋଟେ ନିଚେ ଆମେ ବଡ଼ି ଆଉ ଗୋଟେ ନିଚେ କଟାଲି ଚଟଣି କଟ ମିର୍ଚା ଆଉ ପିଆଜ ସେଟା ଦେଖନ୍ ମୁଁ କଢ଼େଇ ବସେଇ ଦେଇଛେ ତ କଢ଼େଇରେ ତେଲ ଦେମା ଆଉ ବଢ଼ିକି ଏଇନା ଫାଲ ଫାଲ କଟମା ସବୁ କରିବି ଏଇଟା କଢ଼େଇରେ ତେଲ ଦେଇଛେ ଦେଖୁନ୍ ଫାଷ୍ଟ ଆମେ ଚିଙ୍ଗି ଚିଙ୍ଗିକି ଭାଜି ନେମି ଚିଙ୍ଗିଟା ଭାଜିକି କାଢ଼ି ଦେଇଛେ ତାପରେ ଆମେ ବଡ଼ିକି ଭାଜି ଦେମା ପିଆଜ ଭାଜି ସାରିଲା ତାପରେ କଟାଲି ଦେଇ ଦେବି ଆଉ ଟିକେ ହଳଦୀ ପାଉଡର ଟିକେ ଦେଇ ଦେବି ଯେ ମୋତେ ଟିକେ ହଳଦୀ ପାଉଡର ଦେଲେ ଭଲ ଲାଗେ ଟିକେ ସ୍ମେଲ ଲାଗେ ଭଲ ଟିକେ ହଳଦୀ ପାଉଡର ଦେବା ଭଲ ଗୋଟେ ସ୍ପରି ଓ ସ୍ୱାଦ ଅନୁସାରେ ଲୁଣ ଦେବା ଲାଷ୍ଟକେ ଚଟି ପତର ଦେଇଦେମା ଏଇଟା ଦେଖୁନ୍ ହେଇଗଲା ମୋର ବାଇଗନ ବଟା ଆଉ
ଲଙ୍କା କେତେରେ ଫଲିଛି ଯେ ଆଉଟା ତାକି ଆମ ପାଖରେ ଗୋଟେ ଘର ବନଉଛୁ ତ ମୁଁ ଆପଣମାନଙ୍କୁ ଦେଖ କେମିତି କରିକି ଦେଖଉଛେ ଆଉ ଏଇଟା ଦେଖନ୍ ଆଜ୍ଞା ମେଡ଼ିସିନ ମାନେ ଶୁଖେଇଛନ୍ ଏଇଟା ମେଡ଼ିସିନ ମାନେ ଶୁଖାଇଛି ଆଉ ବଡ଼ି ବି ହେଟା ଶୁଖା ହେଇଛି ତ ମୁଇଁ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖଉଛେ ଆମର ଏ ବର୍ଷର ବଡ଼ିଟା କେନ୍ତା ହେଇଛି ଯେ ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ସବୁ ଦେଖଉଛି ଆଉ ତା ଉପର ଆଡ଼େ ଟିକେ ଆଇଥିଲି ବଡ଼ିକି ନେଇଯିନି ନ ତଲକେ ଉତରେଇକିରି ଆଉ ବଡ଼ିଟା କେନ୍ତା ହେଇଛି ଯେ ବ୍ୟାକ୍ କ୍ୟାମେରାରେ ଦେଖଉଛେ ଆଉ ଆଜି ରାନ୍ଧିକରି ବି ଦେଖାମି ଆପଣମାନଙ୍କୁ ତ ଆମର ବଡ଼ିଟା କେନ୍ତା ହେଇଛି ଏଇ ବର୍ଷର ବଡ଼ିଟା ଯେ ତ ଠିକ୍ ଅଛେ ବ୍ୟାକ୍ କ୍ୟାମେରାରେ ଦେଖମା ଚାଲୁ ଦେଖୁନ୍ ମୁନଗାଟା କେନ୍ତା ଝୁପା ଝୁପା ଫଲିଛି ଯେ ଆପଣମାନଙ୍କୁ ପାଖକୁ ଦେଖଉଛେ ପୁରା ମାନେ ପତଳା ପତଳା ହେଇଛି ବଡ଼ ନୁହେଁ ହେବାର ଖାଲି ଦେଖୁନ୍ ସନ୍ଧ୍ୟା ହେଇ ବସିଲାନ ତ କିଲିଅର ଟିକେ ନି ଦିଶବା ତ ଏଇଟା ଝୁପା ଝୁପା ପୁରା ଫଲିଛି ଏଇଟା ଗୋଟେ ଦେଶୀ ଗଛ ଅଛି ଆଉ ଏଇଟା ଗୋଟେ ସଜନା ମୁନଗାଏ ଫୁଲ କେତେଟି ଫୁଟିଛି ଦେଖନା କଷି ମାନେ ଦେଇଛି ଏଇଟା ସନ୍ଧ୍ୟା ଟାଇମ୍ ହେଲାନ ତ ଭଲସେ ଟିକେ ଜନା ନେଇଯିବା ଆଉ ଏଇଟା ଦେଖୁନ୍ ଆମର ପାଖେ ଯେନ୍ ଜାଗା ପଡ଼ିଆ ଥିଲା କି ମୁଇଁ ଲାଇଭ୍ ଆଇଲା ବେଳେ ଯେନ୍ ଦେଖଉଥିଲି ପଡ଼ିଆ ମାନେ ଯେନ୍ ଥିଲା ଏଇଟା ଘର ବନଉଛନ୍ ମାନେ ଆମର ଛାଦ ଏଇଟା ଆଉ ଏଇଟା ଗଲି ଗୋଟିଏ କରିକିରି ଟିକେ ଛାଡ଼ିଛନ୍ ତାଙ୍କର ଜାଗା ତାଙ୍କର ଜାଗା ଟିକେ ଛାଡ଼ିଛନ୍ ଏଇଟା ଆଉ କାନ୍ଥି ଦେଇଛନ୍ ଏଇଟା ଉପରେ ଭିଡ଼ିଓ ବନାଉଥିଲି ତ ଟିକେ ସେୟାର କରିଦେଇଛେ ଆଉ କେତେଟି ଘର ବନେଇଛନ୍ ଯାର ପଇସା ହେଲାନ ଚାକିରିଆ ବାକିରିଆ ଆନ୍ କେତେଟି ପୁରା କ୍ୱାର୍ଟର ବନେଇଛେ ଏଇଟା ଉପରକେ ଆଇଥିଲି ତ ଭିଡ଼ିଓ ଟିକେ ବନଉଥିଲି ଆଉ ଆମର ବଡ଼ି କେନ୍ତା ହେଇଛି ଦେଖମା ଚାଲୁନି ବର୍ଷଟା ଏଇଟା ମେଡ଼ିସିନ ପତ୍ର ଆଜ୍ଞା କାଣା କାଣା ଶୁଖେଇଛନ୍ ଦେଖୁନ୍ ଏଇଟା ଆଉ ଇଥର ବଡ଼ି ଦେଖୁନ୍ ଆମେ ବେଶୀ ବଡ଼ି ନି ପକାବାର ଥିଲେ ଇଥର 2 କେଜି ନ ଖାଲି ପକା ହେଇଛେ ତ ମୁଇଁ ଆପଣଙ୍କୁ ପାଖକୁ ଦେଖଉଛେ ଦେଖୁନ୍ ଆମର ବଡ଼ି ଛୋଟ ଛୋଟ କରିକିରି ପକା ହେଇଛେ ବାକି ନିକେ ଏଥରର ବଡ଼ି ଟିକେ କିନି ଓଜନ ଲାଗୁଛେ ଟାନ ଲାଗୁଛେ ମାନେ ରାନ୍ଧିଲେ କେନ୍ତା ହେବା ଯେ ମୁଇଁ ରାନ୍ଧିକିରି ଆପଣମାନଙ୍କେ କହିମି ଆଉ ଖାଇକରି ବି କହିମି ବଡ଼ିଟା କେନ୍ତା ଲାଗ୍ବା ଯେ 2 କିଲୋ ନ ବିରି ପକା ହେଇଛେ ଆଉ ଗଲା ବର୍ଷର ବିରି ତ ସରି ବିରି କହୁଛେ ଗଲା ବର୍ଷର ବଡ଼ି ତ 2 ଜାର୍ ଅଛି ତାହେଲେ ତ ଏଥର 2 କେଜି ନ ଏଇଟା ଆରମ୍ଭ କରିଛୁଁ ଫେର୍ ପକାମୁ କି କେନ୍ତା କେନ୍ତା କର୍ମୁ ଯେ ପକାମୁ ତାହେଲେ ଗଲାଥର ତ 8 କିଲୋ ପକା ହେଇଥିଲା ତ ଏଥର 2 କିଲୋ ଖାଲି ଏଇଟା ଷ୍ଟାର୍ଟ କରିଛୁ ନ ଆର ଆଗର ବରି ଅଛି 2 ଜା ତ ଦେଖୁନ୍ କେତେ ଛୋଟ ଛୋଟ କରି ପକା ହେଇଥିଲା ମୁଇଁ ତ ପକେଇନି ଜାନେ ମାଉସୀକି ପକେଇ କରସୁଁ ଆଉ ମାଉସୀକିନି ବହୁତ ବଢ଼ିଆ ପକାସନ୍ ହେଲେ କାଁ କର୍ବ ବାଦଲ ପାକ କରିଦେଲା ନା ବେଲେ ଏଇଟା ବଡ଼ି ସବୁ ଏନ୍ତା ହେଇଗଲା ଟିକେ ସଫା ନି ଦିଶିଲା ଆଉ ଟିକେ ଟାଣୁଆ ହେଇଯାଇଛେ ତ ଏଇଟା ଟିକେ କିନି ବଡ଼ିଟା ସିଝାବାର ପଡ଼୍ବା ଟିକେ ଫୁଟା ପଡ଼୍ବା ପାଣି ଦେଇକିରି ଆଉ ଗଲା ବର୍ଷର ବଡ଼ିକିନି ମୁଇଁ ଆପଣମାନଙ୍କୁ ଦେଖାମି ଅଛି ପୁରା ଫାଇନ୍ ହେଇଛେ ଆଉ ଗୋଟେ ଫୁଟେରେ ଏକଦମ ହେଇଯାଉଛି ଏଇଟା ତ ଟିକେ ଟାଇଟ୍ ଲାଗୁଛେ ଟିକେ ଫୁଟାବାର ପଡ଼୍ବା ଏଇଟା ତ 2 କିଲୋ ବିରିକି କିନି 100 ବି ନି ହେଇ 100 ହେସି ଆଉ ଟିକେ ତ ଏତ୍କି ହେଇଛେ ଦେଖୁନ୍ ଏଇଟା ଆପଣମାନେ ଏଇଟା ଶୁଖେଇଛେ ଆଉ ଏଇଟା କୁଲାରେ ଏତ୍କି ଅଛି ତ ବହୁତଟେ ବଡ଼ି ହେସି ଭଲସେ ହେଲେ ତାମାନେ ଏଇଟା ଭଲସେ ନି ହେଇଯେ 100 ନି ହେଲା ତ ଏତେ ହେଇଛି ଆଉ ଗଲାଥରର ବଡ଼ି ଦେଖାମି ବଢ଼ିଆ ହେଇଛି ଗଲାଥରର ବଡ଼ି ଏଥରର ବଡ଼ି ଭଲ ନି ହେଇ ଟିକେ ବାଦଲ ପାଗର ଲାଗି ମାଉସୀ ତ ବଢ଼ିଆ ପକାସନ୍ ବାକି କିନି କାଁ କରିବି ବାଦଲ ପାଖ ଖାଇଦେଲା ବାଦଲର ଲାଗି ଏଇଟା ବଡ଼ିଟା ଏନ୍ତା ହେଇଗଲା ତ ଏଇଟା ସନ୍ଧ୍ୟା ହେଇ ବସିଲାନ ମୁଇଁ ବଡ଼ିକେ ଟିକେ ତଲକେ ଉତରେଇ ଦେସି
आउ तले आपन मा कोनो कथा लागु छी आउ बॉडी रो रेसिपी भी आपन मा के शेयर करमी आउ बॉडी टा केनता लागु छी रांधले जे आपन मा के कहेमी आउ खाई कर भी कहेमी केनता लागु छी काना केनता हे छी जे देखबा के तो बॉडी टिके भल नी लागबा भल नी दिसबा टिके टानुआ हे छी भी बॉडी बाकी रांधले केनता लागबा जे मे रांधी के आपन मा के शेयर करू छी त तलके जासी इटा उतरासी टिके आउ परे आपन मा कोनो कथा लागु छी এটা দেখুন মুই উপরু বডিকে উতরে এনছে আর গোটে প্লেটে এটা আনিছে রান্ধবার লাগি তো দেখুন এটা হেত কি বড়ি রাঁধমি তো কড়াইরে তেল দিকরি বড়িকে ভাজি দেউছে তেল টিকে লাগলে ভাল লাগছে তাই তেল টিকে বেশি টিকে তেল দিয়েছিলি আর বড়িকে কাঢ়ি দিলি তারপরে সরষে মির্চা এটা তেলরে ফুটেকরি আর লেসুন দিকরি মানে পতালি দিয়ে দিলি আর নুন দিয়ে দিলি স্বাদ অনুসারে आउ पताली भी देखुन मेल्ट हो गलान तो बड़ी के दे देमा आउ इटा किने टिके गोटे फुटे ता माने फुटबा पानी टिके लागुछि आउ गला थर बड़ीटा जल्दी हो जाउतला इटा टिके बने टिके पानी दे छै तो इटा फुटबा टिके तापर चटनी पता दे देली तो खाउ खाइलु भी भल लागला तो ब्लॉग के नो एंड करू छै बाय बाय।